ବାଙ୍କୀ ଅଞ୍ଚଳରେ ନାଳରେ ବୁଡ଼ିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ବିଲେପଡ଼ା ବାଙ୍କୀ ରାସ୍ତାର କୟା ନାଳରେ ବୁଡ଼ିଲା କାର୍, ନାଳରେ ପାଣି ଭର୍ତ୍ତି ଥିବାରୁ କାର୍ଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଆରୋହୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବାଙ୍କୀ ଅଞ୍ଚଳରେ ନାଳରେ କାର୍ଟି ବୁଡ଼ିଗଲା, ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ଜଣ। ବିଲେପଡ଼ା ବାଙ୍କୀ ରାସ୍ତାର କୟା ନାଳରେ କାର୍ଟି ବୁଡ଼ିଯାଇଥିଲା ଏବଂ ନାଳରେ ପାଣି ଭର୍ତ୍ତି ହୋଇ ରହିଥିବାରୁ କାର୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଆରୋହୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବାଙ୍କୀ ଅଞ୍ଚଳରେ ନାଳରେ କାର୍ଟି ବୁଡ଼ିଯାଇଛି, ଏ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। କିନ୍ତୁ ଦୁଇ ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଲିପଡ଼ା ବାଙ୍କୀ ରାସ୍ତାର କୟା ନାଳରେ କାର୍ଟି ବୁଡ଼ିଯାଇଛି ଏବଂ ନାଳରେ ପାଣି ଭର୍ତ୍ତି ହୋଇ ରହିଥିବାରୁ କାର୍ଟି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବୁଡ଼ିଯାଇଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଆରୋହୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ତାହା ଆଶ୍ୱସ୍ତିର ବିଷୟ। ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଫୋନ୍ଲାଇନ୍ରେ ରହିଛନ୍ତି। ସଞ୍ଜୀବ, କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଛି, କାର୍ଟି କିଭଳି ଭାବରେ ନାଳ ଭିତରକୁ ବୁଡ଼ି ଯାଇଥିଲା ଏବଂ ଆଶ୍ୱସ୍ତିର ବିଷୟ ଯେ ଦୁଇ ଜଣ ଆରୋହୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି? ଦେଖନ୍ତୁ ସୁପ୍ରିୟା, ଆଜି ଏଭଳି ଅଭାବନୀୟ ଘଟଣା ଘଟିଥାଏ, ସକାଳ ସମୟରେ ଘଟିଛି, ଯେତେବେଳେ ସେମାନେ ବିଲିପଡ଼ାରୁ ବାଙ୍କୀ ଅଭିମୁଖେ ଏକ ଧଳା ରଙ୍ଗର ଏକ କାର୍ରେ ଫେରୁଥିଲେ। ସେ ସମୟରେ କୟା ନାଳରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯାହାଫଳରେ କି କାର୍ଟି ଭାରସାମ୍ୟ ହରାଇ ପ୍ରଥମେ ଡିଭାଇଡରେ ମାଡ଼ ହୋଇଥିଲା। ଡ୍ରାଇଭର ଆଉ ଗାଡିକି ଆଉ ନିୟନ୍ତ୍ରଣ ଭିତରକୁ ଆଣିପାରିନଥିଲେ, ଯାହାଫଳରେ କି ନାଳ ଭିତରେ ପାଣିଟି ପଡି ଗାଡିଟି ପଡିଯାଇଥିଲା। ଯେତେବେଳେ ଗାଡି ପଡିଗଲା, ସ୍ଥାନୀୟ ଲୋକେ, ସେଇ ଅଞ୍ଚଳରେ କିଛି ଲୋକ ଥିଲେ, ହୋହାଲ୍ଲା କରିବା ଦ୍ୱାରା ସ୍ଥାନୀୟ ଲୋକେ ଆସିକି ସଙ୍ଗେ ସଙ୍ଗେ ଡେଇଁକି ପାଣିକି ଦୁଇ ଜଣ ଯୁବକଙ୍କୁ, ପ୍ରଥମେ ହେଉଛନ୍ତି ଚାଳକ ଆଉ ତାଙ୍କ ଜଣ ସହଯୋଗୀ, ତାଙ୍କ ଦୁଇ ଜଣଙ୍କ ଆଗେ କାର୍ ଉଦ୍ଧାର କରିବା ପରେ ସେମାନେ ଗାଁ ଲୋକଙ୍କ ସହାୟତାରେ କାର୍ଟାକୁ ଏବେ ଉଦ୍ଧାର କରିକି ବାହାରକୁ ଆଣିଛନ୍ତି। ଯଦି ଆମେ କହିବା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭଲ ରହିଛି, ତେବେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କହିବାକୁ ଗଲେ ମୋଟାମୋଟି ଭାବେ ଅଳ୍ପକେ ବର୍ତ୍ତିଗଲା ଦୁଇ ଜଣଙ୍କର ଜୀବନ। ସୁପ୍ରିୟା, ନିଶ୍ଚିତ ଭାବରେ ଅଳ୍ପକେ ଦୁଇ ଜଣଙ୍କର ଜୀବନ ବର୍ତ୍ତି ଯାଇଛି, ଇଏ ଆଶ୍ୱସ୍ତିର ବିଷୟ। ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଙ୍କୀ ଅଞ୍ଚଳରେ ନାଳରେ କିଭଳି ଭାବରେ କାର୍ଟି ବୁଡ଼ିଯାଇଛି ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ସକାଳୁ ଏଭଳି ଏକ ଦୁର୍ଘଟଣା ଘଟିଛି, କିନ୍ତୁ ଅଳ୍ପକେ ଦୁଇ ଜଣ ଆରୋହୀ ବର୍ତ୍ତି ଯାଇଛନ୍ତି। ବିଲିପଡ଼ା ବାଙ୍କୀ ରାସ୍ତାର କୟା ନାଳରେ ଏହି କାର୍ଟି ବୁଡ଼ିଯାଇଛି ଏବଂ ନାଳରେ ଯେହେତୁ ପାଣି ଭର୍ତ୍ତି ରହିଛି, କାର୍ଟି କିଭଳି ଭାବରେ ବୁଡ଼ିଯାଇଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏବଂ ବର୍ତ୍ତମାନ କାର୍ଟିକୁ କିଭଳି ସେଠୁ ବାହାର କରାଯିବ ସେ ପ୍ରୟାସ ଜାରି ରହିଛି, ଦୌଡ଼ି ସାହାଯ୍ୟରେ କାର୍ଟିକୁ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। କିନ୍ତୁ ଯେଉଁ ଦୁଇ ଜଣ ଆରୋହୀ ରହିଥିଲେ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ରହିଛି।